ହ୍ୟାଲୋ ଏଭ୍ରିୱାନ୍, କାଲି ପରା ଗଣେଶ ପୂଜା। ସେଥିଲାଗି ମୁଁ ମାର୍କେଟ ପଳେଇ ଯାଇଥିଲି। ଏତେ ଯେ ଭିଡ଼ ଥିଲା, ସେ ଭିଡ଼ ଭିତରୁ ଭଗବାନ ପାଇଁ ଯାହା ଦରକାର ସବୁ ମୁଁ କିଣି ନେଇ ଆସିଛି। ତାପରେ ମୁଁ ଧରିକି ଆସିଥିଲି ମାଟି। ଆଉ ମୋତେ ବହୁତ ଇଚ୍ଛା ଥିଲା ମାଟିରେ ଗଣେଶ ବନେଇବା ପାଇଁ। ପ୍ରତ୍ୟେକ ବର୍ଷ ତ ମୁଁ ହଳଦୀ ଗଣେଶ ବନାଏ, କିନ୍ତୁ ଏ ଇୟର୍ଟା ମୁଁ ଭାବିଲି ମାଟିରେ ଟ୍ରାଏ କରିବି, ଦେଖିବା କେମିତି ଫାଷ୍ଟରେ ବନୁଛି। ତ ମୁଁ ଗୋଟେ ଓସ୍ତପତ୍ରର ସେପ୍ ଦେଇଥିଲି, ତ ତାକୁ ଏମିତି ଭାବରେ ମୁଁ ଡିଜାଇନ୍ କରିଥିଲି। ତାପରେ ମୁଁ ଏବେ ଗଣେଶଜୀଙ୍କୁ ବନେଇବା ପାଇଁ ଷ୍ଟାର୍ଟ କରିଦେଇଛି। ନିଜ ହାତରେ ବନେଇକି ପୂଜା କରିବାର ଗୋଟେ ଅଲଗା ହିଁ ଗୋଟେ ଖୁସି ଥାଉଛି। ଯେମିତିକି ପାର୍ବତୀ ମା ତାଙ୍କ ନିଜ ହାତରେ ବନେଇଥିଲେ, ତ ସେମିତି ହିଁ କିଛି ଚେଷ୍ଟା ଟିକେ କରିଥିଲି। ଭଗବାନଙ୍କୁ ପୁରା ମନ ପ୍ରାଣ ଦେଇକି ବନେଇଲା ପରେ ଏମିତି କିଛି ଗଣେଶଜୀ ବନିଥିଲେ। ତ ତାପରେ ଟିକେ କିଛି ସଜେଇବା ପାଇଁ ଟ୍ରାଏ କରିଥିଲି। ସଜେଇକିନା ଫିର୍ କଲରିଂ ବି କରିଥିଲି ଟିକେ। ଓସ୍ତପତ୍ରକୁ ଗ୍ରୀନ୍ କଲର୍ ଆଉ ଭଗବାନଙ୍କୁ ଟିକେ କଲର୍ କରି ମୋର ଫାଇନାଲ୍ ଲୁକ୍ଟା ଭଗବାନଙ୍କର ଏମିତି ଥିଲା। ତ ପୂଜା ଆଜି ହେଉଛି ତା ପରଦିନ ମର୍ଣ୍ଣିଂ, ଯେଉଁଦିନ କି ଗଣେଶ ପୂଜା ଅଛି। ସେଥିଲାଗି ମୁଁ ଭଗବାନଙ୍କୁ ଏମିତି ପୁରା ପାନପତ୍ରରେ ସଜେଇ ଦେଇଥିଲି। ପୂଜା ପାଇଁ ବୋଲି ପୁରା ରେଡ଼ି ପ୍ରିପାରେସନ୍ କରିଦେଇଛି। ଆପଣମାନେ ଦେଖୁଥିବେ, ମୋ ଭଗବାନଙ୍କୁ ପୁରା ପୁରି ଭାବରେ ସଜେଇ ଦେଇଛି ପିଢ଼ା ଉପରେ। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ମୁଁ ତ ଆପଣମାନଙ୍କୁ ଏବେ ୱିଶ୍ କରିବା ପାଇଁ ଚାହୁଁଛି, ହାପି ଗଣେଶ ପୂଜା ଏଭ୍ରି ୱାନ୍। ତ ଆପଣମାନେ ଦେଖିପାରୁଥିବେ, ମୋର ଏଠି ପୂଜାଟି ବହୁତ ସୁନ୍ଦର ଭାବରେ ଏଠି କମ୍ପ୍ଲିଟ୍ ହେଇଯାଇଛି। ପୂଜା କରିବା ସାଙ୍ଗରେ ଆରତି ବି ଦେଇଥିଲି। ତ ଏ ମଝିରେ ମୁଁ ପଳେଇ ଯାଇଥିଲି ଅନ୍ନ ଭୋଗ କରିବା ପାଇଁ। ତ ଅନ୍ନ ଭୋଗରେ ମୁଁ ବନେଇଥିଲି ବରା ଆଉ କ୍ଷୀରି, ଚୁଡ଼ା ଘଷା ଏସବୁ ଆଉ ମୋତିଚୁର ଲଡ଼ୁ ଦେଇକି ମୁଁ ପୂଜା କରିଥିଲି। ଏଠି ପୂଜାଟି ଘରେ ମୋର କମ୍ପ୍ଲିଟ୍ ହେଇଗଲା। ହେଲା ପରେ ଆମ ସୋସାଇଟିରେ ତଳେ ବି ପୂଜା ରଖିଥିଲେ, ତ ମୁଁ ତଳକୁ ପଳେଇ ଯାଇଥିଲି ପୂଜା ଦେଖିବା ପାଇଁ ବୋଲିକି। ତ ସେଇଠି ବାପାଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି ଗୋଟେ ବହୁତ ଖୁସି ଫିଲ୍ ହେଇଥିଲା। ଆଉ ଆପଣମାନଙ୍କର ଗଣେଶ ପୂଜା କେମିତି ହେଇଥିବ? ନିଶ୍ଚୟ ଭଲ ହିଁ ହେଇଥିବ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲି